ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଅଧା କିଲୋମିଟର ଖଟିଆରେ ବୁହା ହେଲେ ରୋଗୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀ ପଞ୍ଚାୟତର ଗମ୍ଭାରିଆ ଗ୍ରାମରେ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗାଁକୁ ଭଲ ରାସ୍ତାଟିଏ ନାହିଁ। ଗ୍ରାମର ଧୀରେନ ମହାନ୍ତିଙ୍କ ଝିଅ କୁନି ମକର ପାଇଁ ବାପ ଘରକୁ ଆସିଥିବା ବେଳେ ଆଜି ହଠାତ୍ ତାର ଦେହ ଖରାପ ହେବାରୁ ପରିବାର ଲୋକେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ଆସିଥିଲା, ମାତ୍ର ଭଲ ରାସ୍ତାଟିଏ ନଥିବାରୁ ଆମ୍ବୁଲାନ୍ସ ଅଧା କିଲୋମିଟର ଦୂରରେ ଅଟକି ଯାଇଥିଲା। ଶେଷରେ ପରିବାର ଲୋକେ ଗାଁ ଲୋକଙ୍କ ସହାୟତାରେ ଏକ ଦଉଡ଼ିଆ ଖଟିଆରେ କୁନିକୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ନେଇଥିଲେ ଏବଂ 2 ଘଣ୍ଟା ବିଳମ୍ବରେ ବସ୍ତା ହସ୍ପିଟାଲକୁ ନେଇଥିଲେ। ଏହି ଗାଁକୁ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ରାସ୍ତାଟିଏ ନିର୍ମାଣ ହୋଇପାରୁନାହିଁ। ଫଳରେ ଲୋକମାନେ ଯା ଆସର ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଗ୍ରାମରେ ଏହି ଘଟଣା ପ୍ରଥମ ନୁହେଁ, ପୂର୍ବରୁ ବର୍ଷା ଦିନେ ମଧ୍ୟ ଏଭଳି ଘଟଣା ଘଟିଥିଲା। ରୋଗୀକୁ ଆଣ୍ଠୁଏ ପାଣିରେ ଖଟିଆରେ ରୋଗୀକୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୁହାଯାଇଥିଲା। ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, କଳ୍ପନା ନ୍ୟୁଜ୍। ଧୀରେନ କୁମାର ମହାନ୍ତି। ଆଉ ମୋ ଝିଅ ମକରକୁ ଆସିଥିଲା। ହଠାତ୍ ତାର ଆଜି ଦେହ ଖରାପ ହେଲା। ଦେହ ଖରାପ ହେବା ହେତୁ ସେନ୍ସ ହଠାତ୍ ପଳେଇଲା। ଯେତେବେଳେ ମୁଁ ସଙ୍ଗେ ସଙ୍ଗେ 108କୁ କଲ୍ କଲି, 108 ଆସିକି ଅଧା କିଲୋମିଟର ରାସ୍ତାରେ ରହିଗଲା। ସେଠୁ ଖଟିଆର ନେଇକି ଗଲେ। ଘର ହେଉଛି ଗମ୍ଭାରିଆ ଆମର, ମଥାନୀ ଜିପି। ଖଟିଆର ନେଇକି ଆଇଲେ। ଆଜି 75 ବର୍ଷ ହେଲାଣି, ସ୍ୱାଧୀନତା ହେଲାଣି ଦେଶ, କିନ୍ତୁ ଗୋଟେ ଗାଁକୁ ଆମ୍ବୁଲାନ୍ସ ପଶି ପାରୁନି। ଯାହାଫଳରେ 2 ଘଣ୍ଟା ପରେ ଖଟିଆ ତ ନାହିଁ, ଯିଏ ଯାହା ବଡ଼ ଖଟ, ଦଉଡ଼ିଆ ଖଟରେ ପକେଇକି ନେଇକି ଗଲେ। ଆଉ ଆସିଛି ଆଉ।